ଅଯୋଧ୍ୟାରେ 6 କୋଟି ବର୍ଷ ତଳର ଶାଳଗ୍ରାମ ଶାଳଗ୍ରାମରେ ନିର୍ମାଣ ହେବ ରାମ ସୀତାଙ୍କ ମୂର୍ତ୍ତି। ନେପାଳ ପୋଖରା ସ୍ଥିତ ଶାଳିଗ୍ରାମ ନଦୀରୁ ଆସିଲା ଶାଳଗ୍ରାମ। ଅଯୋଧ୍ୟାରେ ବିଷ୍ଣୁ ଶାଳଗ୍ରାମ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଜମିଛି। ଅଯୋଧ୍ୟାରେ ଶାଳଗ୍ରାମ ପହଞ୍ଚିବା ଅବସରରେ ରାମଭକ୍ତମାନେ ଉତ୍ସବ ପାଳନ କରୁଛନ୍ତି। ଜୟ ଶ୍ରୀ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା। ଭକ୍ତମାନେ ପୁଷ୍ପ ବର୍ଷଣ କରି ଶାଳଗ୍ରାମକୁ ପାଛୋଟି ନେଇଛନ୍ତି। ଏହି ଶାଳଗ୍ରାମର ଭବ୍ୟ ପୂଜାର୍ଚ୍ଚନା ପରେ ରାମ ମନ୍ଦିର ଟ୍ରଷ୍ଟକୁ ପ୍ରଦାନ କରାଯାଇଛି। ଏହି ଶାଳଗ୍ରାମ ଶିଳା ପ୍ରାୟ 6 କୋଟି ବର୍ଷ ତଳର ବୋଲି ଦାବି କରାଯାଉଛି। ଭୂତତ୍ତ୍ୱବିତ୍ ଏବଂ ପ୍ରତ୍ନତତ୍ତ୍ୱ ବିଶେଷଜ୍ଞଙ୍କ ତଦାରଖରେ ନେପାଳ ପୋଖରା ସ୍ଥିତ ଶାଳିଗ୍ରାମ ନଦୀରୁ ଏହି ଶାଳଗ୍ରାମ ଶିଳା ବାହାର କରାଯାଇଛି। ଗୋଟିଏ ଶିଳାର ଓଜନ 26 ଟନ୍ ଏବଂ ଅନ୍ୟଟି 14 ଟନ୍ ରହିଛି। ଏଥିରେ ନିର୍ମାଣ ହେବ ଭଗବାନ ରାମଙ୍କ ବାଲ୍ୟକାଳର ଏବଂ ମାତା ସୀତାଙ୍କ ମୂର୍ତ୍ତି। ରାମଲଲାଙ୍କ ମୂର୍ତ୍ତିର ଉଚ୍ଚତା 5.5 ଫୁଟ ରହିବ। ଏହାକୁ ଏହିପରି ପ୍ରସ୍ତୁତ କରାଯିବ ଯେପରି ରାମନବମୀ ଦିନ ପ୍ରଥମ ସୂର୍ଯ୍ୟକିରଣ ସିଧାସଳଖ ରାମଲଲାଙ୍କ ମଥାରେ ପଡ଼ିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ, ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8:00।